सब्सक्राइब करेंगे एंड बेल आइकन
କରିଦେବେ ଫର୍ଦର ନ୍ୟୁ ନୋଟିଫିକେସନ ପାଇଁ। ଆଶା କରୁଛି ବ୍ଲଗ୍ଟି ବହୁତ ହି ଭଲ। ଆଉ ଗୋଟେ କହିବାକୁ ଯାଉଛି ଯେ ଭାଉଜଙ୍କ ନାଁ ରଞ୍ଜିତା, ମୋ ନାଁ ବି ରଞ୍ଜିତା ରଞ୍ଜିତା, ତେଣୁ ଆମ ଦି ଜଣଙ୍କର ଚଏସ୍ ବି ସେମ୍ ସେମ୍, ସେ ମୋ ଚଏସ୍ ଅନୁସାରେ ସବୁ ଜିନିଷ ଆଣିଛନ୍ତି, କ'ଣ ବି ଏକ୍ସପ୍ରେସ୍ ଲଗାଇ ଏକ୍ସପ୍ରେସ୍ ଇଆଡ଼େ ସବୁ କିଛି ଆଣିଛନ୍ତି, ତେଣୁ ଆମର ଭବିଷ୍ୟତ ଆଗକୁ ବି ଦି ଜଣଙ୍କର ମ୍ୟାଚ୍ ମ୍ୟାଚ୍ ହବ ବହୁତ ହି ଭଲ ଥିବ। ଆମ ଦି ଜଣ ଭଲ ସମୟ ଭଲ ସମୟ ଥାଉ। ନଣନ୍ଦ ଯୋଉ ନଣନ୍ଦ ଆଉ ଭାଉଜଙ୍କର ଯୋଉ ସବୁ ଥାଏ ଏମିତି କିଛି ନ ହଉ ଯେ ଆମେ ଦି ଭଉଣୀ ବୋଲି ସବୁବେଳେ ଚଳୁ। ଆମ ଘରର ଗୋଲ୍ଡ ପସନ୍ଦ ବୋଲି ଯୋଉ ଗୋଲ୍ଡ ବି ଦେଇଛନ୍ତି ଆମକୁ समस्ते तो जहाँ भी हो बहुत ही भल लगा। तो ये आम ब्लग टी एंड करुचु नुआ ब्लग मैंने एक्साइटेड हो रुत बहुत ही भल भल ब्लग आस ये रखु ब्लग टी एंड कर। जय जगन्नाथ। जय जगन्नाथ।